ଆମର କ୍ୟାପିଟାଲ ହସ୍ପିଟାଲରେ ଫୁଟଫଲ୍ ବହୁତ ବେଶୀ। ଆମେ 3500ରୁ 4000 ଆମର ଫୁଟଫଲ୍ ଥାଏ ପ୍ରାୟ। ଆଉ ଏଇଟା ଆମର ରେଗୁଲାର ଫୁଟଫଲ୍। ତ ଏବେ ଯେଉଁ ଥଣ୍ଡା, ସର୍ଦ୍ଦି, କାଶ ସିଜନାଲ ହେଉଛି, ଭାଇରାଲ ଇନଫେକ୍ସନ୍ ଗୁଡ଼ା ହେଉଛି, ସେଇ ହିସାବରେ ଆମର ହଠାତ୍ କିଛି ସେମିତି ଅଧିକ ସଂଖ୍ୟାରେ ଫୁଟଫଲ୍ ହେଇନି। ଆମର ରୁଟିନଲି ଆମେ ଯେମିତି ଦେଖୁଥାଉ ଥଣ୍ଡା, ସର୍ଦ୍ଦି, କାଶ, ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟ ହେଲା, ଆମର ମେଡ଼ିସିନ ଡିପାର୍ଟମେଣ୍ଟ ହେଲା, ENT, ଏସବୁ ଗୁଡ଼ାକରେ ସେତେ ଅଧିକ ସଂଖ୍ୟାରେ ରୋଗୀ ବଢ଼ି ନାହାନ୍ତି। ଆମର ଯେମିତି ଚିକିତ୍ସା ଚାଲିଥିଲା, ସେମିତି ଚାଲିଛି। ଆମର ସେମିତି ଗୋଟେ ଇମର୍ଜେନ୍ସି ସିଚୁଏସନ୍ କିଛି ନାହିଁ। ଆଉ କିନ୍ତୁ ଆମର ପ୍ରିପେୟାର୍ଡ଼ନେସ୍ ସବୁବେଳେ ଥାଏ। ଆମର ଗୋଟେ ଫିଭର କ୍ଲିନିକ୍ଟା ଅଛି, ଆମର ଆଇସୋଲେସନ୍ ୱାର୍ଡ଼ ଅଛି, ଏସବୁ ଜିନିଷ ଆମ ପାଖରେ ଅଛି। ଇନ୍ ରେଡ଼ିନେସ୍ ଆମେ ସବୁବେଳେ ଥାଉ। ସେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର କିଛି ୱାର୍ଡ଼ କେମିତି କ'ଣ ତାର କ'ଣ ବ୍ୟବସ୍ଥା? ଡେଙ୍ଗୁ ପାଇଁ ଆମର ସ୍ୱତନ୍ତ୍ର ୱାର୍ଡ଼ ଅଛି, ଆମର କୋଭିଡ଼ ପାଇଁ ଆଇସୋଲେସନ୍ ୱାର୍ଡ଼ ଅଛି। ଆମର ସେଗୁଡ଼ା ହାଇଲି ଯେଉଁଟା ସ୍ପ୍ରେଡ଼ିଂ ଟାଇପ୍ର ଇନଫେକ୍ସନ୍ ଗୁଡ଼ା, ଭାଇରାଲ ଇସ୍ୟୁ ଗୁଡ଼ା, ତା ପାଇଁ ଆମର ସ୍ୱତନ୍ତ୍ର ୱାର୍ଡ଼ର ବ୍ୟବସ୍ଥା ଅଛି। ତା ପାଇଁ ଆମର ଷ୍ଟାଫ୍ ଅଛନ୍ତି, ଆମର ଡାକ୍ତର ଅଛନ୍ତି। ତ ଆମକୁ କୌଣସି ଇମର୍ଜେନ୍ସି ସିଚୁଏସନ୍ ଯଦି ବି ଆସେ, ଆମେ ତାକୁ ଆମେ ପ୍ରିପେୟାର୍ଡ଼ ଅଛୁ, ଆମେ ଫେସ୍ କରିପାରିବୁ। କେମିତି ସାର୍, କ'ଣ ପରାମର୍ଶ ଦେବେ ଏଇ ଥଣ୍ଡା କାଶ? ଆମେ ଲୋକଙ୍କୁ କହିବା, ଯେହେତୁ ଏଇ ସମୟରେ ସିଜନାଲ ଭେରିଏସନ୍, ଯେତେବେଳେ ସିଜନାଲ ଗୋଟେ ରୋଗଟେ ବଢ଼ିଯାଉଛି, ଭାଇରାଲ ଇନଫେକ୍ସନ୍ ହେଉଛି, ଆମେ ଲୋକଙ୍କୁ କହିବା, ଆପଣମାନେ ଟିକେ ସତର୍କ ରହିବେ। ବହୁତ ଭିଡ଼ ଜାଗାମାନଙ୍କରେ ଟିକେ ରହିବେନି। ଯେତେ କମ୍ ଭିଡ଼ରେ ଆପଣମାନେ ରହିବେ। ଆପଣ ନିଜର ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଆପଣମାନେ ଫେସ୍ ମାସ୍କ ୟୁଜ୍ କରନ୍ତୁ। ଆଉ ଯାହାକୁ ଥଣ୍ଡା ସର୍ଦ୍ଦି ହେଇଛି, ତାକୁ ଆଣନ୍ତୁ ହସ୍ପିଟାଲକୁ, ତାକୁ ପରୀକ୍ଷା କରାନ୍ତୁ ଆଉ ଟ୍ରିଟମେଣ୍ଟ କରନ୍ତୁ। ସାର୍, ଏବେ କ'ଣ କୋଭିଡ଼ ପରୀକ୍ଷା ସାର୍ ଏଠି ହେଉଛି ନା? ନାଇଁ, ଆମର କୋଭିଡ଼ର ସେମିତି କିଛି ଇସ୍ୟୁ ନାହିଁ। ଆମେ ସେମିତି କିଛି କେସ୍ ଆମ ସରାଉଣ୍ଡିଂରେ ନାହିଁ କି ଆମକୁ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ କି ଆମେ କୌଣସି କେସ୍ ସେଭଳିଆ ଆମେ ପାଇନୁ। କିନ୍ତୁ ଆମ ପାଖରେ ସବୁ ସୁବିଧା ଅଛି। ଆମେ ଟେଷ୍ଟ ବି କରିପାରିବୁ, ଆମର ଆଇସୋଲେସନ୍ ୱାର୍ଡ଼ ଅଛି, ଆମେ ସବୁକୁ ମ୍ୟାନେଜ୍ କରିପାରିବୁ। ସାର୍, ଏ ଯୋଉ ଥଣ୍ଡା କାଶ ଲାଗିକି ରହୁଛି, ଇଏ ସ୍ୱତନ୍ତ୍ର, ଏଇଟା ସାର୍ କିଛି ଗୋଟେ ସ୍ପେଶାଲ ଅଲଗା କାଟେଗୋରୀର ଭାଇରସ୍ ନା କ'ଣ କେମିତି? ନା, ସେମିତି କିଛି ଅଲଗା ଭାଇରସ୍ କିଛି ଆମେ ସନ୍ଦେହ କରୁନୁ। ଆମର ଯେହେତୁ ସଡ଼ନ୍ ଗୋଟେ ଆମର ରୁଟିନ୍ ଯେତିକି ଆସନ୍ତି ପେସେଣ୍ଟ, ତାଠୁ ଯଦି ହଠାତ୍ ଅଧିକ ହେଇଯିବ, ଆମେ ତାକୁ ଟିକେ ବେଶୀ ଚିନ୍ତା କରିବୁ। କିନ୍ତୁ ସେମିତି ତ କିଛି ବର୍ତ୍ତମାନ ପରିସ୍ଥିତି ନାହିଁ।